ସୀମା ଟପିଲା ଜନ୍ମ କଲା ପୁଅର ନିର୍ଯାତନା, ଭୁଲିଗଲା ରକ୍ତ ସମ୍ପର୍କ, ସମ୍ପତ୍ତି ପାଇଁ ହରାଇଲା ହିତାହିତ ଜ୍ଞାନ, ଶେଷରେ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହେଲେ ମା ଓ ସାନ ପୁଅ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଣ୍ଟେଇକୋଳି ଗାଁର ଜାନକୀ ରାଓ ବୟସର ଅପରାହ୍ନରେ ପହଞ୍ଚିଲେଣି ଜାନକୀ। ବଡ଼ ପୁଅ ଓ ମଝିଆ ପୁଅ ଘରୁ ତଡ଼ିଦେବା ପରେ ସାନ ପୁଅ ଜାନକୀଙ୍କ ପାଇଁ ସାହା ଭରସା, କିନ୍ତୁ ଏମାନଙ୍କ ଉପରେ ଦାଉ ସାଜିଛି ବଡ଼ ପୁଅ। ମା ଓ ସାନ ଭାଇକୁ ବଡ଼ ପୁଅ ଦେଉଛି ଅକଥନୀୟ ନିର୍ଯାତନା, ଏପରିକି ସାନ ପୁଅକୁ ମାଡ଼ ମାରି ଭିନ୍ନକ୍ଷମ କରିଦେଇଛି ବଡ଼ ପୁଅ। ମୁଁ ଜନ୍ମ ଦେବାର ସବୁ ମିଛା ହେଇଗଲା ଆଜ୍ଞା। ମୁଁ ଯେଉଁ ଦୁଃଖ ପଡ଼ିକିରି ବଞ୍ଚେଇଥିଲି ଆକୁ ବର୍ଷେ, ବଡ଼କୁ 7 ବର୍ଷ, ମଝିଆକୁ 3 ବର୍ଷ, 4 ବର୍ଷର ଝିଅ ଗୋଟେ କାଳ ହେଇଗଲା, 5 ବର୍ଷ ହେଇଥିଲା କାଳ ହେଇଗଲା। ଏମାନଙ୍କୁ ଯାହା ଦୁଃଖରେ ପଶିଛି ଆଜ୍ଞା, ଭଗବାନ ଜାଣେ ସେ ଦୁଃଖ ସବୁ ପ୍ରକାଶ ପାସରି ଗଲେ। ମୁଁ ଭିକ ମାଗିକିରି ଆଣିକିରି ପୋଷିଲି, ବାପା ଥିଲା ଯାଇ ବଞ୍ଚେଇଲେ। ଆଉ ସବୁଦିନେ ଭାଇମାନେ ପଚାରିବେ ଲଚିକି ତାଙ୍କ କୁଟୁମ୍ବ ନା ତାଙ୍କର, ମୋତେ ଆହୁରି ପଚାରିବେ ହେଲେ କିଏ ପଚାରିବେ, ପୁଅ ମୋର ଅର୍ଜିନା ହେଲେ ଅର୍ଜିକିରି ଏବେ ଟଙ୍କା ଦେଖିକିରି ଏମିତି କରୁଛି ନା, ସମ୍ପତ୍ତି ଦେଖିକିରି ସବୁ ମୋର ମୋର କହୁଛି, ନାନା ଆଦି ପ୍ରକାର ସେ ଗାଳି ଆଉ ସମ୍ଭାଳି ପାରୁ, ମୋତେ ଦେଖିଲେ ମାରିନା ଧରିନା ଗାଡ଼ି ମଡ଼େଇ ଦେଇ ବୋଲୁଛି। ସାର୍ ଆଶ୍ରୟ ନେବି ବୋଲି କହିଛନ୍ତି, ପୋଲିସକୁ କହିବି ବୋଲି କହିଛନ୍ତି, ମୋତେ ବାଡ଼େଇ ବାଡ଼େଇ ମୋତେ ମୋ ବଡ଼ ଭାଇ ମୋତେ ବିକଳାଙ୍ଗ କରିଦେଇଛି। ମାଆ ବି ମୋ ପାଖରେ ଅଛି, ମାଆଙ୍କୁ ବି ବାଡ଼େଇ ବାଡ଼େଇ ସେ ହଇରାଣ କରୁଛି। ମାଆଙ୍କୁ ବି ସେ ଖାଇବାକୁ 2 ଭାଇ ଦେଉନାହାନ୍ତି। ଆମ ନାଁରେ ଯେଉଁ ଘର ଥିଲେ ହେଲେ ବି ସେ ଘର ସେ ଆକ୍ରମଣ କରି ରଖିଛି। ବେଲ୍ରେ ଆସିଲା ପରେ ସେ ଘର ଚାବି ପକାଇ କରେଣ୍ଟକୁ କାଟିକି ରଖିଛି। ଆଉ ସେ ମୋ ଘର ମୁଁ ସେ ଘରକୁ ଯାଇପାରୁନି। ଏବେ ଯେଉଁ ଘରଟାରେ ଦୋକାନ କରିଛି ଅଛି ସେଇଠି ବି ଯାଇକିରି ମୋତେ ହଇରାଣ କରୁଛି। ଡିଆଇଜି କହିଲେ ଆମେ ଥାନାକୁ ଜଣାବୁ, ଥାନାକୁ ଜଣାଇକି ସମାଧାନ କରୁ। ସେ ତ ଆମର ସେଠି କାହା କଥା ବି ମାନୁନାହାନ୍ତି। ସେଠି ଆମର ସେ ଛକ ସାହାଯ୍ୟରେ ମୁଁ ସେଠି ବଞ୍ଚିକିରି ବର୍ତ୍ତମାନ ଅଛି। ଛକ ଲୋକ ନଥିଲେ ମୋତେ ସେ ମାରିଦେଇଥାନ୍ତା। ସମ୍ପତ୍ତି ପାଇଁ ସାନ ଭାଇ ଓ ମାଆକୁ ନିର୍ଯାତନା ଦେଉଛି ବଡ଼ ଭାଇ, ଏପରିକି ବଡ଼ ଭାଇ ନାଁର ଅଭିଯୋଗ ପରେ ପୋଲିସ ଗିରଫ ମଧ୍ୟ କରିଥିଲା, କିନ୍ତୁ ଜାମିନରେ ଆସିବା ପରେ ପୁଣି ମା ଓ ସାନ ଭାଇକୁ ନିର୍ଯାତନା ଦେଉଛି ବଡ଼ ପୁଅ। ମା ପୁଅଙ୍କୁ ଘରୁ ତଡ଼ିବା ସହିତ ସମସ୍ତ ସାମଗ୍ରୀ ନିଜ କବ୍ଜାକୁ ନେଇଯାଇଛନ୍ତି ବଡ଼ ଭାଇ। ଶେଷରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା ପୁଅ। ବଡ଼ ପୁଅ ଏଗେନଷ୍ଟରେ କମ୍ପ୍ଲେନ୍ କରୁଛନ୍ତି ଯେ ସେ ବାଡ଼ପିଟା କରୁଛି, ତାଙ୍କୁ ତାଙ୍କ ଘରୁ ଛାଡ଼ିବାକୁ କହୁଛି। ଆଉ ସେଇ ସଂକ୍ରାନ୍ତରେ ଆଗରୁ ଗୋଟେ କେସ୍ ବି ହୋଇସାରିଛି ଏବଂ ଆରେଷ୍ଟ କରିକି ଫରୱାର୍ଡ଼ ବି କରାଯାଇଛି ତାଙ୍କ ବଡ଼ ପୁଅକୁ, ଯେହେତୁ ସେ ବାଡ଼ବାଡ଼ି କରିଥିଲେ। ବର୍ତ୍ତମାନ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ବେଲ୍ରୁ ଆସିଲା ପରେ ସେ ହଇରାଣ କରୁଛି। ଆଇସିଙ୍କୁ ଆମେ ଡିଟେଲ୍ ଇନକ୍ୱାରି ପାଇଁ କୁହାଯାଇଛି ଯେ କ'ଣ ପାଇଁ ଝଗଡ଼ାଟା ହେଉଛି, ଆଉ ଯଦି ଏନି ମାନେ ତାଙ୍କର କ୍ରିମିନାଲ୍ ତାଙ୍କର ଏଇଟା ଅଛି ଇନଭଲ୍ଭମେଣ୍ଟ ଅଛି, ତ ଡେଫିନେଟଲି ଆକ୍ସନ୍ ୱିଲ୍ ବି ଟେକେନ୍। ପ୍ଲସ୍ କ'ଣ ପାଇଁ ଝଗଡ଼ା ହେଉଛି, ହ୍ୱେଦର୍ ଏନି ସିଭିଲ୍ ରିଲେସନ୍ ଇଜ୍ ଦିଆର୍, ତାଙ୍କର ଘରକୁ ଭାଗକୁ ନେଇକରି କିମ୍ବା ଜମିକୁ ଭାଗ ନେଇକରି କିଛି ଗଣ୍ଡଗୋଳ ହେଉଛି କି, ସେ ସଂକ୍ରାନ୍ତରେ ବି ଇନକ୍ୱାରି କରିବା ପାଇଁ କୁହାଯାଇଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆହୁରି ମାନେ କ'ଣ ସବୁ ଷ୍ଟେପ୍ ନିଆଯିବ ସେ ବିଷୟରେ ଆମେ ଚିନ୍ତା କରିବୁ। ଜନ୍ମ କରିଥିବା ମାଆକୁ ଯେଉଁ ପୁଅ ନିର୍ଯାତନା ଦେଉଛନ୍ତି ତାକୁ ଦୃଢ଼ ଭାବେ ନିନ୍ଦା କରାଯିବା କଥା। ମାଆ ଚାହିଁଲେ ସେ ପୁଅ ବିରୁଦ୍ଧରେ ନିଜର ଭରଣ ପୋଷଣ ପାଇଁ କେସ୍ ଦାଖଲ କରିପାରିବେ। ଅସହାୟ ହୋଇଥିଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ସେ ଆଇନ ସହାୟତା ପାଇପାରିବେ। ଯାହା ଗୋଟେ ଭାଇକି ଯେଉଁ ଆକ୍ରମଣ କରିକିରି ଆକ୍ରମଣ କରିଛନ୍ତି, ସେ ଯଦି ଜାମିନରେ ଆସିଥିବେ, ସେ ଅଦାଲତରେ ପୁଣି ଯଦି କହିବେ ମୋତେ ଧମକ ଚମକ ଦେଉଛନ୍ତି, ଭୟଭୀତ କରୁଛନ୍ତି, ପୁଣି ଆକ୍ରମଣ କରୁଛନ୍ତି, ତାଙ୍କର ଜାମିନ ବି କ୍ୟାନସେଲ୍ ହୋଇଯିବାର ନିୟମ ରହିଛି। ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ପାଇଁ ବୋଲିକରି ସରକାର ନୂଆ ଆଇନ ଆଣିଛନ୍ତି, ସେ ଆଇନର ସହାୟତା ନେଇ ତାଙ୍କ ବିରୁଦ୍ଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିପାରିବେ। ପୁଅ ସାଜିଲା ଶତ୍ରୁ, ମା କଥା ତ ବୁଝିଲାନି, ଓଲଟା ମାଆକୁ ତଡ଼ିଦେଲା ଘରୁ, ଏପରିକି ନିଜ ସାନ ଭାଇକୁ ପିଟି ପିଟି କରିଦେଲା ଭିନ୍ନକ୍ଷମ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।